ଯାଯାବର ସାମ୍ରାଜ୍ୟ ଶୁଣିବାକୁ ଟିକେ ଅଜବ ଲାଗୁନି? ମାନେ ଯେଉଁମାନେ ସବୁବେଳେ ଘୁରି ବୁଲନ୍ତି ସେମାନେ ପୁଣି ଏକ ସ୍ଥାୟୀ ବିଶାଳ ସାମ୍ରାଜ୍ୟ ଗଢ଼ିବେ କେମିତି? ଆଜି ଚାଲନ୍ତୁ ଠିକ୍ ଏହି ରହସ୍ୟକୁ ହିଁ ବୁଝିବା। ଇତିହାସର ସବୁଠାରୁ ବଡ଼ ଭୂସାମ୍ରାଜ୍ୟ ଆଉ ତାକୁ ଗଢ଼ିଥିବା ଚେଙ୍ଗିଜ୍ ଖାନଙ୍କ କାହାଣୀ ଭିତରକୁ ଯିବା। ହଁ, ଏଇଟା ହିଁ ସେଇ ମୂଳ ପ୍ରଶ୍ନ ଯାହା ସମସ୍ତଙ୍କୁ ଚକିତ କରେ। ଯେଉଁମାନଙ୍କର ନିଜର ବୋଲି କୌଣସି ସ୍ଥାୟୀ ଠିକଣା ନାହିଁ, ସେମାନେ ଏତେ ବଡ଼ ଏକ ସ୍ଥାୟୀ ସାମ୍ରାଜ୍ୟର ମୂଳଦୁଆ ପକାଇଲେ କେମିତି? ଆଉ ଜାଣିଛନ୍ତି, ଏହାରି ଉତ୍ତରରେ ହିଁ ଲୁଚି ରହିଛି ମଙ୍ଗୋଲମାନଙ୍କର ସେହି ଅବିଶ୍ୱାସନୀୟ କାହାଣୀ। ତ ଦେଖନ୍ତୁ, ଏଇ ଯେଉଁ ଯାଯାବର ସାମ୍ରାଜ୍ୟ କଥାଟା ଏକଦମ ଓଲଟା। ଗୋଟେ ପଟେ ଯାଯାବର, ଯେଉଁମାନଙ୍କର ଜୀବନ ସରଳ, ସବୁବେଳେ ଗତିଶୀଳ, ପରିବାରକୁ ନେଇ ସବୁକିଛି। ଆଉ ଅନ୍ୟପଟେ ହେଉଛି ସାମ୍ରାଜ୍ୟ ଯାହା ପାଇଁ ଦରକାର ଏକ ମଜବୁତ ସ୍ଥିର ପ୍ରଶାସନ, ନିୟମ କାନୁନ। ତେବେ ଏହି ଦୁଇଟି ପୁରା ଅଲଗା ଜିନିଷ ଏକାଠି ହେଲା କେମିତି? ଆଜିର ଏହି ଆଲୋଚନାରେ ଆମେ କ'ଣ କ'ଣ ଦେଖିବା? ପ୍ରଥମେ ସେହି ଯାଯାବର ବିରୋଧାଭାସ, ତାପରେ ଜଣେ ଖାନଙ୍କ ଉତ୍ଥାନ, ତାଙ୍କର ବିଶ୍ୱବିଜୟ, ଶାସନ କରିବାର ଅଦ୍ଭୁତ କଳା, ଆଉ ଶେଷରେ ତାଙ୍କର ସେହି ଜଟିଳ ଉତ୍ତରାଧିକାର। ଠିକ୍ ଅଛି, ତେବେ ଆରମ୍ଭ କରିବା। ଆମ କାହାଣୀର ନାୟକ ସେହି ବ୍ୟକ୍ତି ଯିଏ ଏହି ଅସମ୍ଭବକୁ ସମ୍ଭବ କରି ଦେଖାଇଥିଲେ। ଚେଙ୍ଗିଜ୍ ଖାନଙ୍କୁ କାହାଣୀ କୌଣସି ରାଜମହଲରୁ ଆରମ୍ଭ ହୋଇନଥିଲା। ନା ଥିଲା ତେମୁଜିନ୍, ଆଉ ଜୀବନଟା ଥିଲା ସଂଘର୍ଷରେ ଭରା। ପିଲାଦିନେ ବାପାଙ୍କୁ ବିଷ ଦେଇ ମାରିଦିଆଗଲା। ପରିବାର ପୁରା ବେସହାରା, ଏପରିକି ତାଙ୍କୁ ନିଜେ ବନ୍ଦୀ ହେବାକୁ ପଡ଼ିଲା, ଦାସ ହେବାକୁ ପଡ଼ିଲା, ଆଉ ତାଙ୍କ ସ୍ତ୍ରୀଙ୍କୁ ବି ଅପହରଣ କରାଗଲା। କିନ୍ତୁ କୁହନ୍ତି ନା, ଯେତେ ବାଧା ଆସେ ସେତିକି ଶକ୍ତ ହୁଏ ମଣିଷ। ତାଙ୍କ କ୍ଷେତ୍ରରେ ଠିକ୍ ସେୟା ହିଁ ହେଲା। ଆଉ ତାପରେ ଆସିଲା ସେହି ବଡ଼ ମୁହୂର୍ତ୍ତ। ବର୍ଷ ବର୍ଷର ଲଢ଼େଇ, କୂଟନୀତି ଆଉ ମେଣ୍ଟ ପରେ ତେମୁଜିନ୍ ଶେଷରେ ସେଇଟା କରି ଦେଖେଇଲେ ଯାହା କେହି ଭାବି ନଥିଲେ। ସବୁ ଛିନ୍ନଛିତ୍ର ହୋଇପଡ଼ିଥିବା ମଙ୍ଗୋଲ ଜନଜାତିଙ୍କୁ ଏକାଠି କଲେ। 1206 ମସିହାରେ ସବୁ ସର୍ଦ୍ଦାର ମିଶି ତାଙ୍କୁ ଉପାଧି ଦେଲେ ଚେଙ୍ଗିଜ୍ ଖାନ, ମାନେ ବିଶ୍ୱଶାସକ। ଏଇଠୁ ହିଁ ଆରମ୍ଭ ହେଲା ଏକ ନୂଆ ସାମ୍ରାଜ୍ୟର କାହାଣୀ। ଏକାଠି ହେବା ପରେ ଆରମ୍ଭ ହେଲା ପ୍ରକୃତ ଝଡ଼। ଏକ ଏମିତି ଝଡ଼ ଯାହା ସାରା ଦୁନିଆର ମାନଚିତ୍ରକୁ ବଦଳି ଦେବାକୁ ଯାଉଥିଲା। ଚାଲନ୍ତୁ ଦେଖିବା ମଙ୍ଗୋଲମାନଙ୍କର ସେହି ଭୟଙ୍କର ବିଶ୍ୱବିଜୟ ଯାତ୍ରାକୁ। ଏହାର ବିଶାଳତାକୁ ଟିକେ କଳ୍ପନା କରିବାକୁ ଚେଷ୍ଟା କରନ୍ତୁ। ଇତିହାସର ସବୁଠୁ ବଡ଼ ଏକାଠି ଲାଗି ରହିଥିବା ଭୂସାମ୍ରାଜ୍ୟ ଚେଙ୍ଗିଜ୍ ଖାନ ଆଉ ତାଙ୍କ ପରର ପିଢ଼ିମାନେ ଏହାକୁ ଏସିଆରୁ ନେଇ ୟୁରୋପର ଦ୍ୱାର ପର୍ଯ୍ୟନ୍ତ ପହଞ୍ଚାଇ ଦେଇଥିଲେ। ହେଲେ ଏହି ବିଜୟ ପଛରେ ଥିଲା ରକ୍ତର ନଦୀ। ଗୋଟିଏ ଉଦାହରଣ ନିଅନ୍ତୁ, ଆଫଗାନିସ୍ତାନର ହେରତ ସହର। କୁହାଯାଏ 1222 ମସିହାରେ କେବଳ ସେହି ଗୋଟିଏ ସହରରେ ପାଖାପାଖି 16 ଲକ୍ଷ ଲୋକଙ୍କୁ ହତ୍ୟା କରାଯାଇଥିଲା। 16 ଲକ୍ଷ! ଏହି ଗୋଟିଏ ସଂଖ୍ୟା ହିଁ ସେମାନଙ୍କ ଆକ୍ରମଣର ଭୟାବହତା ବୁଝାଇବା ପାଇଁ ଯଥେଷ୍ଟ। ଆଚ୍ଛା, ଚେଙ୍ଗିଜ୍ ଖାନ ନିଜେ ଏ ବିଷୟରେ କ'ଣ ଭାବୁଥିଲେ? 1220ରେ ମୁଖାରା ସହରକୁ ଧ୍ୱଂସ କରିବା ପରେ ସେ କହିଥିଲେ, ମୁଁ ଈଶ୍ୱରଙ୍କର ଦଣ୍ଡ। ଯଦି ତୁମେମାନେ ମହାପାପ କରିନଥାନ୍ତ, ତେବେ ଈଶ୍ୱର ମୋ ପରି ଏକ ଦଣ୍ଡ ପଠାଇ ନଥାନ୍ତେ। ମାନେ ସେ ନିଜକୁ କେବଳ ଜଣେ ବିଜେତା ନୁହେଁ, ବରଂ ଏକ ପ୍ରକାର ଦୈବୀ ନ୍ୟାୟର ମାଧ୍ୟମ ବୋଲି ଭାବୁଥିଲେ। ତେବେ ପ୍ରଶ୍ନ ଉଠୁଛି, ମୁଠାଏ ଯାଯାବାର କେମିତି ଏତେ ବଡ଼ ବଡ଼ ସଭ୍ୟତାକୁ ହରାଇଦେଲେ? ତାଙ୍କର ସିକ୍ରେଟ୍ କ'ଣ ଥିଲା? ସବୁଠୁ ବଡ଼ ଶକ୍ତି ଥିଲା ତାଙ୍କ ଘୋଡ଼ା ଆଉ ତାଙ୍କ ଧନୁର୍ଦ୍ଧର। ଘୋଡ଼ା ଉପରେ ହିଁ ଦ୍ରୁତଗତିରେ ତୀର ଚଳାଇବାର କଳା ତାଙ୍କୁ ଅଜେୟ କରିଦେଇଥିଲା। ସେମାନେ ହାଲୁକା ସାମଗ୍ରୀ ନେଇଯାଉଥିଲେ, ତେଣୁ ବହୁତ ଜଲ୍ଦି ଗତି କରିପାରୁଥିଲେ। ଏପଣିକି ହାଡ଼ଭଙ୍ଗା ଶୀତରେ ବି ଯୁଦ୍ଧ କରୁଥିଲେ, ଯେତେବେଳେ ଶତ୍ରୁମାନେ କଳ୍ପନା ବି କରିପାରୁନଥିଲେ। ଆଉ ଧୀରେ ଧୀରେ ଶତ୍ରୁଙ୍କଠୁ ଦୁର୍ଗ ଭାଙ୍ଗିବାର ଟେକ୍ନିକ୍ ବି ଶିଖିଗଲେ। ବାସ୍, ତାପରେ ତାଙ୍କୁ ଅଟକେଇବା ମୁସ୍କିଲ ଥିଲା। ଦେଖନ୍ତୁ, ଜିତିବା ତ ଗୋଟେ କଥା, କିନ୍ତୁ ଏତେ ବଡ଼ ଆଉ ଏତେ ଅଲଗା ଅଲଗା ସଂସ୍କୃତିର ଲୋକଙ୍କୁ ଏକାଠି ଶାସନ କରିବା, ସେଇଟା ପୁରା ଅଲଗା ଚ୍ୟାଲେଞ୍ଜ। ତେବେ ମଙ୍ଗୋଲମାନେ ଏହି କାମଟା କେମିତି କଲେ? ଆସନ୍ତୁ ଦେଖିବା। ଏଇଠି ଜଣାପଡ଼େ ଚେଙ୍ଗିଜ୍ ଖାନଙ୍କ ପ୍ରକୃତ ପ୍ରତିଭା। ସେ କେବଳ ଜଣେ ଯୋଦ୍ଧା ନଥିଲେ, ଜଣେ ଜବରଦସ୍ତ ସଂଗଠକ ଥିଲେ। ସେ ସବୁଠୁ ବଡ଼ କାମ କ'ଣ କଲେ ଜାଣିଛନ୍ତି? ସେନାର ପୁରା ଢାଞ୍ଚା ବଦଳେଇ ଦେଲେ। ପୁରୁଣା ଜାତି ପରିଚୟକୁ ଭାଙ୍ଗି ସମସ୍ତଙ୍କୁ 10, 100 ଆଉ 1000ର ୟୁନିଟ୍ରେ ବାଣ୍ଟିଦେଲେ। ଏହାର ଅର୍ଥ କ'ଣ ହେଲା? ଏବେ ଲୋକମାନେ ନିଜ ଜାତି ପାଇଁ ନୁହେଁ, ବରଂ ନିଜ ୟୁନିଟ୍ ଆଉ ଖାନଙ୍କ ପ୍ରତି ବିଶ୍ୱସ୍ତ ରହିଲେ। ଏହା ସତରେ ଏକ ବିପ୍ଳବ ଥିଲା। କୌଣସି ବି ସାମ୍ରାଜ୍ୟ ବିନା ଆଇନରେ ଚାଲିପାରିବନି। ତେଣୁ ଚେଙ୍ଗିଜ୍ ଖାନ ଲାଗୁ କଲେ ୟାସା। ଏହା କେବଳ ଏକ ଆଇନ ବହି ନଥିଲା, ଏହା ଥିଲା ଅଲଗା ଅଲଗା ଜନଜାତିର ପରମ୍ପରାକୁ ଏକାଠି କରି ଗୋଟିଏ ମଙ୍ଗୋଲ ପରିଚୟ ତିଆରି କରିବାରେ ଏକ ବଡ଼ ଚେଷ୍ଟା, ଯେମିତି ସମସ୍ତେ ଗୋଟିଏ ନିୟମରେ ବାନ୍ଧା ହୋଇ ରହିବେ। ଆଉ ସବୁଠୁ ଆଶ୍ଚର୍ଯ୍ୟର କଥା କ'ଣ ଜାଣନ୍ତି? ଏତେ ରକ୍ତପାତ ପରେ ଆସିଲା ଶାନ୍ତିର ଏକ ଯୁଗ। ଇତିହାସରେ ଏହାକୁ କୁହାଯାଏ ପ୍ୟାକ୍ସ ମଙ୍ଗୋଲିକା ବା ମଙ୍ଗୋଲ ଶାନ୍ତି।
ଏହି ସମୟରେ ପ୍ରସିଦ୍ଧ ସିଲ୍କ ରୋଡ୍ ଏତେ ସୁରକ୍ଷିତ ହୋଇଗଲା ଯେ ବ୍ୟବସାୟୀମାନେ ବିନା ଡରରେ ଯିବା ଆସିବା କଲେ। ଏସିଆ ଆଉ ୟୁରୋପ ଭିତରେ ବାଣିଜ୍ୟ ଓ ବିଚାରର ଆଦାନ ପ୍ରଦାନ ପାଇଁ ଏକ ନୂଆ ଦ୍ୱାର ଖୋଲିଗଲା। ମଙ୍ଗଲମାନେ ବହୁତ ବ୍ୟବହାରିକ ଥିଲେ। ସେମାନେ ଜାଣିଥିଲେ ଯେ ଏତେ ବଡ଼ ସାମ୍ରାଜ୍ୟକୁ କେବଳ ଖଣ୍ଡାବଳରେ ଚଲେଇ ହେବନି। ତେଣୁ ସେମାନେ ବହୁତ ଚାଲାକିର ସହ ଯେଉଁ ଅଞ୍ଚଳ ଜିତୁଥିଲେ ସେଠାକାର ପଢ଼ାଲେଖା ଲୋକ, ପ୍ରଶାସକ, ଇଞ୍ଜିନିୟରମାନଙ୍କୁ ନିଜ କାମରେ ଲଗାଉଥିଲେ। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ସେମାନେ ଧର୍ମକୁ ନେଇ କଟ୍ଟର ନଥିଲେ। ସମସ୍ତଙ୍କୁ ନିଜ ନିଜ ଧର୍ମ ପାଳନ କରିବାର ସ୍ୱାଧୀନତା ଦେଇଥିଲେ। ସେହି ଯୁଗରେ ଏହା ଏକ ବହୁତ ବଡ଼ କଥା ଥିଲା। ତାହେଲେ ଏତେ ସବୁ ଜାଣିବା ପରେ ଚେଙ୍ଗିଜ୍ ଖାନ୍କୁ କେଉଁ ରୂପରେ ମନେ ରଖାଯିବ? ଜଣେ ବିଧ୍ୱଂସକ ନା ଜଣେ ନିର୍ମାତା? ଏଇଠି ହିଁ ତାଙ୍କ କାହାଣୀର ସବୁଠୁ ବଡ଼ ଦ୍ୱନ୍ଦ୍ୱ। ଦେଖନ୍ତୁ, ତାଙ୍କ କାହାଣୀର ଦୁଇଟି ପାଖ ଅଛି। ଗୋटे ପଟେ ସେ ଲକ୍ଷ ଲକ୍ଷ ଲୋକଙ୍କ ମୃତ୍ୟୁ ପାଇଁ ଦାୟୀ, ଅନେକ ସୁନ୍ଦର ସହରକୁ ମାଟିରେ ମିଶାଇ ଦେଇଛନ୍ତି ଆଉ ଆତଙ୍କ ଖେଳେଇଛନ୍ତି। କିନ୍ତୁ ଅନ୍ୟପଟେ ଦେଖିଲେ ସେ ହିଁ ଝଗଡ଼ା କରୁଥିବା ମଙ୍ଗୋଲ ଜାତିକୁ ଏକାଠି କରିଥିଲେ, ଦୁଇ ମହାଦେଶକୁ ଯୋଡ଼ି ଏକ ବିଶାଳ ସାମ୍ରାଜ୍ୟ ତିଆରି କରିଥିଲେ ଆଉ ବ୍ୟବସାୟ ବାଣିଜ୍ୟ ପାଇଁ ନୂଆ ସୁଯୋଗ ସୃଷ୍ଟି କରିଥିଲେ। ଏହି ଚିତ୍ରଟି ସେହି ବିଧ୍ୱଂସର ଏକ ଭୟଙ୍କର ପ୍ରମାଣ। ଏହା ହେଉଛି ବାଗଦାଦର ଧ୍ୱଂସ, ଯେଉଁ ଘଟଣା ଇସଲାମୀ ସଭ୍ୟତାର ସୁବର୍ଣ୍ଣ ଯୁଗର ଅନ୍ତ ଆଣିଥିଲା ବୋଲି କୁହାଯାଏ। ଏହା ମନେ ପକାଇଦିଏ ଯେ ବଡ଼ ବଡ଼ ସାମ୍ରାଜ୍ୟ ଗଢ଼ିବାର କାହାଣୀ ପଛରେ ପ୍ରାୟତଃ ଅସରନ୍ତି ଦୁଃଖ ଆଉ କ୍ଷତିର କାହାଣୀ ବି ଲୁଚି ରହିଥାଏ। କିନ୍ତୁ ଆଜି ଯଦି ଆମେ ମଙ୍ଗୋଲିଆକୁ ଦେଖିବା, ତେବେ ଚିତ୍ରଟା ପୂରା ଅଲଗା। ଦଶନ୍ଧି ଦଶନ୍ଧି ଧରି ସୋଭିଏତ୍ ଶାସନରେ ନିଜ ଇତିହାସକୁ ଭୁଲିବାକୁ ବାଧ୍ୟ ହେବା ପରେ ଆଜିର ମଙ୍ଗୋଲିଆ ଚେଙ୍ଗିଜ୍ ଖାନ୍କୁ ନିଜର ସବୁଠୁ ବଡ଼ ଜାତୀୟ ନାୟକ ଭାବେ ଦେଖୁଛି। ସେ ଏବେ ତାଙ୍କ ଜାତୀୟ ପରିଚୟ, ଏକତା ଆଉ ଗର୍ବର ପ୍ରତୀକ। ତେବେ ଶେଷରେ ସେହି ଗୋଟିଏ ପ୍ରଶ୍ନ ବାକି ରହୁଛି, ଚେଙ୍ଗିଜ୍ ଖାନ୍ କିଏ? ଜଣେ ନିଷ୍ଠୁର ବିଜେତା, ଜଣେ ଦୂରଦର୍ଶୀ ନିର୍ମାତା, ନା ଜଣେ ଜାତୀୟ ନାୟକ? ହୁଏତ ଏହାର ସଠିକ୍ ଉତ୍ତର ହେଉଛି, ସେ ଏକା ସାଙ୍ଗରେ ଏସବୁ କିଛି ଥିଲେ। ଇତିହାସର ଏମିତି ବଡ଼ ବ୍ୟକ୍ତିତ୍ୱଙ୍କୁ ବୋଧହୁଏ କୌଣସି ଗୋଟିଏ ଶବ୍ଦରେ ବାନ୍ଧି ହୁଏନି।